ଚର୍ଚ୍ଚାରେ ବିଜୟ ତ୍ରିଷାଙ୍କ କେମିଷ୍ଟ୍ରି। ଥାଲାପତିଙ୍କ ସହ ସମ୍ପର୍କକୁ ନେଇ ମୁହଁ ଖୋଲିଲେ ତ୍ରିଷା। ଦକ୍ଷିଣ ଭାରତୀୟ ସିନେମା ଜଗତର ଥାଲାପତି ବିଜୟ ଏବଂ ଗ୍ଲାମର କୁଇନ୍ ତ୍ରିଷା କ୍ରିଷ୍ଣନ୍ ଏବେ ସୋସିଆଲ ମିଡ଼ିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ନିକଟରେ ଚେନ୍ନାଇରେ ଆୟୋଜିତ ପ୍ରଯୋଜକ କଳ୍ପତି ଏସ୍ ସୁରେଶଙ୍କ ପୁଅ ବିବାହ ଭୋଜିରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଘଟଣାଟି ସେତିକିବେଳେ ସାମ୍ନାକୁ ଆସିଛି ଯେତେବେଳେ ବିଜୟଙ୍କ ବ୍ୟକ୍ତିଗତ ଜୀବନରେ ବିବାଦ ଦେଖାଯାଇଛି। ସୂଚନାଯୋଗ୍ୟ ଯେ ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣିଲିଙ୍ଗମ୍ ନିକଟରେ ତାଙ୍କର 26 ବର୍ଷର ବୈବାହିକ ସମ୍ପର୍କ ପରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ଏହି ମାମଲାରେ ସେ ବିଜୟଙ୍କ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ଅଭିଯୋଗ ଆଣିବା ପରେ ତ୍ରିଷାଙ୍କ ସହ ବିଜୟଙ୍କୁ ଏକାଠି ଦେଖିବାକୁ ପ୍ରଶଂସକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ତାମିଲ ସିନେମାର ସବୁଠାରୁ ହିଟ୍ ଅନ୍ ସ୍କ୍ରିନ୍ ଯୋଡ଼ି ଭାବେ ପରିଚିତ ବିଜୟ ଏବଂ ତ୍ରିଷା ପ୍ରଥମ କରି 2004ରେ ଘିଲି ଚଳଚ୍ଚିତ୍ରରେ ଏକାଠି କାମ କରିଥିଲେ। ଏକ ପୁରୁଣା ସାକ୍ଷାତକାରରେ ତ୍ରିଷା ନିଜର ଅନୁଭୂତି ବାଣ୍ଟି କହିଥିଲେ ଯେ ଆରମ୍ଭରୁ ବିଜୟଙ୍କ ସହ ମୋର ଅଧିକ କଥାବାର୍ତ୍ତା ନଥିଲା କାରଣ ସେ ଜଣେ ବହୁତ ଶାନ୍ତ ଏବଂ ରିଜର୍ଭ ପ୍ରକୃତିର ବ୍ୟକ୍ତି। ସେ କେବଳ ନିଜର କାମ ସହ କାମ ରଖନ୍ତି। କିନ୍ତୁ ଘିଲି ଟିମ୍ରେ ଯୋଗୁଁ ଆମେ ଭଲ ବନ୍ଧୁ ହୋଇପାରିଲୁ। ବିଜୟ ଜଣେ ଅତ୍ୟନ୍ତ ଦୟାଳୁ ଏବଂ ଶାଳୀନ ବ୍ୟକ୍ତି। ସେ ମୋ ପାଇଁ ସବୁବେଳେ ସ୍ପେଶାଲ ରହିବେ କାରଣ ତାଙ୍କ ସହ ମୁଁ ମୋ କ୍ୟାରିୟରର ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛି। ସେ ସେଟ୍ରେ ବହୁତ ପ୍ରଫେସନାଲ ଏବଂ ମୁଁ କେବେ ତାଙ୍କୁ ରାଗିବାର ଦେଖିନାହିଁ ବୋଲି ତ୍ରିଷା କହିଛନ୍ତି। ଘିଲି ପରେ ଏହି ଯୋଡ଼ି ଥିରୁପତି ଆଥି ଏବଂ କୁରୁଭି ଭଳି ଚଳଚ୍ଚିତ୍ରରେ ନିଜର ଯାଦୁ ଦେଖାଇଛନ୍ତି।